ଛତୁ ଚାଷ କଲେ ଆମକୁ ବହୁତ ଲାଭ ମିଳିଥାଏ, ଯେଉଁଥିରେ ଆମେ ସାବୁନ, ଚପଲ, ଫିନାଇଲ, ମଗ୍ ଆଉ ପାଣି ରଖିବା ଜାଗା ସବୁ କିଣିପାରିବ। ଛତୁ ଚାଷ କରିବା ପାଇଁ ଗଲେ 10ରୁ 20 ବିଡ଼ା ନଡ଼ା ଦରକାର ହେବ, ଆଉ ଏକ ବୋତଲ ମଞ୍ଜି ଦରକାର ହେବ, ପଲିଥିନ୍ ଗୋଟେ ଦରକାର ହେବ, ଆଉ 250 ଗ୍ରାମ ବେସନ ଦରକାର ହେବ। ଲମ୍ବାଟା ହେଉଛି 6 ଫୁଟ, ଓସାରଟା ହେଉଛି 2 ଫୁଟ, ଉଚ୍ଚତାଟା ହେଉଛି 1.5 ଫୁଟ। ଯେଉଁ ବିଛଣାଟା ତିଆରି କରିବା କାଠରେ କି ବାଇଁଶରେ ତିଆରି କରିବା, 1.5 ଫୁଟ ଉଚ୍ଚା ହେଲେ ଉଇ କି ପିମ୍ପୁଡ଼ି ଲାଗିପାରିବେ ନାହିଁ। ମଞ୍ଜିକୁ ଆମେ 2ଟା ଉପାୟରେ ବାହାର କରିବା, ବୋତଲକୁ ଆମେ ଭାଙ୍ଗି ଦେବା, ନଚେତ ଆମେ ତାର ପୁରେଇକିରି ବାହାର କରିବା। ମଞ୍ଜିଟାକୁ ବାହାର କରି ସମାନ ଚାରି ଭାଗ କରିବା, ବେସନଟାକୁ ଆମେ ସମାନ ଚାରି ଭାଗ କରିଦେବା। ୧୫ରୁ ୨୫ ଦିନ ଭିତରେ ଛତୁ ତୁଡ଼ିବ। ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।